20 ବର୍ଷରେ ପଦାଥାପିଲା ପତ୍ରିକା କାହାଣୀ, ତାକୁ 20 ବର୍ଷ ହେଲା ସମ୍ପାଦନା କରିଆସୁଛନ୍ତି ବିଶିଷ୍ଟ ସାହିତ୍ୟିକ ତଥା ଓଡ଼ିଶାର ସଂସ୍କୃତି ବିଭାଗର ପୂର୍ବତନ ନିର୍ଦ୍ଦେଶକ ବିଜୟ ନାୟକ। ଆମ ସହ ବିଜୟ ନାୟକ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ପ୍ରଥମେ ଅର୍ଗସ ନ୍ୟୁଜକୁ ସ୍ୱାଗତ କରୁଛି। ଧନ୍ୟବାଦ, ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି ଅର୍ଗସ୍ ନ୍ୟୁଜକୁ। ଆଜ୍ଞା, 20 ବର୍ଷରେ କାହାଣୀଟି ପାଦଥାପିଲା କେଉଁ ଲକ୍ଷ୍ୟ ନେଇ ଆପଣ ଆରମ୍ଭ କରିଥିଲେ ଆଉ ଏହା କେତେ ଦୂର ସାଧିତ ହେଲାଣି? ଶୁଣନ୍ତୁ, 20 ବର୍ଷ ତଳେ ଗୋଟେ ନିର୍ଦ୍ଦିଷ୍ଟ ଆଭିମୁଖ୍ୟ ନେଇକି କାହାଣୀ ପ୍ରକାଶ ପାଇଥିଲା ଏବଂ ସେ ସମୟର ଦାବି ମଧ୍ୟ ଥିଲା ଗୋଟେ ଗଳ୍ପଭିତ୍ତିକ ପତ୍ରିକା ପ୍ରକାଶନର। ଆପଣ ଦେଖନ୍ତୁ, ଏ କାହାଣୀର ଯେଉଁ ପରମ୍ପରାଟି, ଇଏ ଭାରତବର୍ଷରେ ଆରମ୍ଭ ହୋଇଥିଲା। ଆମେମାନେ ସମସ୍ତେ ଯେତେବେଳେ ପିଲା ଥିଲେ ସେତେବେଳେ ଆମେ ବୁଢ଼ୀମା ଠାରୁ କାହାଣୀ ଶିଖିଛନ୍ତି, ଶୁଣିଛନ୍ତି, ଆମ ମାଆମାନଙ୍କ ଠାରୁ କାହାଣୀ ଶୁଣିଛନ୍ତି, ପୁରାଣର କାହାଣୀ, ବେଦ ଉପନିଷଦର କାହାଣୀ, ଜାତକ କଥା, ଇଏ ସବୁ ଭାରତରେ ଥିଲା। ଏଗୁଡ଼ିକ ସବୁ କଥିତ ସାହିତ୍ୟ ପ୍ରାୟ। ପରବର୍ତ୍ତୀ ସମୟରେ କାହାଣୀର ଯେଉଁ ଲିଖିତ ପରମ୍ପରା, ତାହା ମଧ୍ୟ ଭାରତରେ ସୃଷ୍ଟି ହୋଇଥିଲା। 4 ଜଣ ମୂର୍ଦ୍ଧନ୍ୟ କଥାଶିଳ୍ପୀ ଠିଆ ହୋଇଛନ୍ତି ଭାରତବର୍ଷରେ, ବିଶେଷ କରି ପ୍ରାଚୀନ ଭାରତବର୍ଷରେ, ଯେଉଁମାନେ ପ୍ରଥମ ଥର ପାଇଁ ବିଶ୍ୱବାସୀଙ୍କ କାନରେ ଗପ କହିଛନ୍ତି। ବିଶ୍ୱ ଗପ କ'ଣ ଶୁଣିନଥିଲା, ଏଇ 4 ଜଣ ଶୁଣେଇଲେ ଗପ। ସେମାନେ କିଏ? ବିଷ୍ଣୁ ଶର୍ମା, ଦଣ୍ଡୀ, ସୋମଦେବ ଏବଂ ଗୁଣାଢ୍ୟ। ଏ 4 ଜଣ ହେଉଛନ୍ତି ବିଶିଷ୍ଟ କାହାଣୀକାର ଭାରତବର୍ଷର। ଇଏ ସବୁ କିଏ 3ୟ ଶତାବ୍ଦୀ, କିଏ 6ଷ୍ଠ ଶତାବ୍ଦୀ, ସପ୍ତମ ଶତାବ୍ଦୀ, ଏହିସବୁ ସମୟର କଥା। ଯେଉଁ ବିଷ୍ଣୁ ଶର୍ମା ଲେଖିଲେ ପଞ୍ଚତନ୍ତ୍ର, ତାକୁ କୁହାଯିବ ଦ ଫାଷ୍ଟ ଫେବଲ୍ ଅଫ୍ ଦ ୱାର୍ଲ୍ଡ, ଅର୍ଥାତ୍ ଇଏ ହେଉଛି ପୃଥିବୀର ପ୍ରଥମ କଳ୍ପକଥା, ଯେଉଁଠି ମାଙ୍କଡ଼ କୁମ୍ଭୀର କଥା ଅଛି। ଆମେ ସମସ୍ତେ ପଞ୍ଚତନ୍ତ୍ର କିଛି କିଛି ପଢ଼ିଛନ୍ତି, ଇଏ ବହୁ ପୁରାତନ କଥା। ସେମିତି ଦଣ୍ଡୀ ଦଶକୁମାର ଚରିତ୍ର ଲେଖିଥିଲେ, ସୋମଦେବ କଥା ସରିତ ସାଗର ଲେଖିଥିଲେ, ଏବଂ ବୃହତ୍ କଥା ରଚନା କରିଥିଲେ ଗୁଣାଢ୍ୟ, ଯାହା ପରବର୍ତ୍ତୀ ସମୟରେ ବହୁତ ନଷ୍ଟଭ୍ରଷ୍ଟ ହୋଇଯାଇଥିଲା। କୁହାଯାଏ ସେ ରାଜାଙ୍କ ଉପରେ ରାଗିକି ସେ ପୋଥିକି ପୋଡ଼ି ଦେଇଥିଲେ। ତେଣୁ ଏଇ ଯେଉଁ ପରମ୍ପରା ଅଛି ଭାରତବର୍ଷର, ସେହି ପରମ୍ପରାକୁ ଅକ୍ଷୁର୍ଣ୍ଣ ରଖିବା ପାଇଁ ଏବଂ କାହାଣୀ ଯେ ଆମ ଜୀବନ ପାଇଁ ସର୍ବଦା ଯଥାର୍ଥ ବା ଏହାର ସର୍ବଦା ଯଥାର୍ଥ୍ୟ ରହିଛି ଏବଂ ପ୍ରାସଙ୍ଗିକତା ରହିଛି, ସେଥିପାଇଁ ଆମେ କାହାଣୀ ପତ୍ରିକାଟି ପ୍ରକାଶ କଲୁ। ସାର୍, ଆପଣ ମଧ୍ୟ ଓଡ଼ିଶା ସଂସ୍କୃତି ବିଭାଗର ନିର୍ଦ୍ଦେଶକ ଥିଲେ, କିପରି ଭାବରେ ଏଥିରେ ଯୁବପିଢ଼ିମାନଙ୍କର ରୁଚି ବଢ଼ିବ ବା କ'ଣ ଡେଭଲପ୍ ହୋଇପାରିଲେ ଯୁବପିଢ଼ିମାନେ ଏହି ସାହିତ୍ୟ କ୍ଷେତ୍ରକୁ ଆସିବେ ଆପଣ ଭାବୁଛନ୍ତି? ଶୁଣନ୍ତୁ, କଥା ହେଉଛି ସାହିତ୍ୟ କ୍ଷେତ୍ରକୁ ଆସିବେନି କାହିଁକି, ସମସ୍ତେ ଆସିବେ, ସମସ୍ତଙ୍କର ରୁଚି ରହିଛି ଏବଂ ଆହୁରି ଏକୁ ବଢ଼େଇ ଦିଆଯାଇପାରିବ। ଆମର ପ୍ରଥମ କଥାଟି ହେଉଛି ଆମ ପିଲାମାନେ ଓଡ଼ିଆରେ ଶିକ୍ଷା ଲାଭ କରିବା ଉଚିତ, ସେମାନଙ୍କର ଓଡ଼ିଆ ପ୍ରୀତି ରହିବା ଦରକାର। ଆମେ ତ ଆଜିକାଲି ସବୁ ଅଜବ କଥା ଦେଖୁଛୁ। ମୋତେ ତ ଲାଗୁଛି ଆମେ ଅଭିଭାବକମାନେ ପିଲାମାନଙ୍କ ଠାରୁ ବେଶୀ ଦାୟୀ, କାରଣ ଆମେ ଅଭିଭାବକମାନେ ଚାହୁଁ ଆମ ପିଲାମାନେ, ଅର୍ଥାତ୍ ଆମ ପୁଅ ହୁଅନ୍ତୁ କି ନାତି ହୁଅନ୍ତୁ, ସେମାନେ ଟ୍ୱିଙ୍କିଲ୍ ଟ୍ୱିଙ୍କିଲ୍ ଲିଟିଲ୍ ଷ୍ଟାର୍ କୁହନ୍ତୁ ଏବଂ ଇଂରାଜୀ ମିଡ଼ିୟମ୍ ସ୍କୁଲରେ ପାଠ ପଢ଼ନ୍ତୁ। ଆମର ଅଭିଭାବକମାନଙ୍କୁ ଆଉ ଭଲ ଲାଗୁନି ତାଙ୍କର ପିଲାମାନେ ଯେତେବେଳେ ଦରଟି ସ୍ୱରରେ କହୁଛନ୍ତି ଆକାଶ ଦିଶେ କି ସୁନ୍ଦର ତାହାକୁ ରଚିଲେ ଈଶ୍ୱର, ଯେଉଁ କଥା ମଧୁସୂଦନ ରାଓ ଲେଖିଥିଲେ, ସବୁ ଇଂରାଜୀ ମିଡ଼ିୟମ୍ ଆଡ଼ିକି ମୁହିଁଛନ୍ତି। ଆମର କଥାବାର୍ତ୍ତାରେ ଆମେ ଲକ୍ଷ୍ୟ କରୁଛୁ ଶୁଦ୍ଧ ଓଡ଼ିଆ କଥାବାର୍ତ୍ତା ଆଜିକାଲି ପ୍ରାୟ ନାହିଁ। ଏପରିକି ଆପଣମାନେ ଗଣମାଧ୍ୟମରେ ଯେପରି ଭାବରେ ଓଡ଼ିଆ ବି କହୁଛନ୍ତି, ମୋତେ କ୍ଷମା କରିବେ, ସେଥିରେ ଅର୍ଦ୍ଧାଧିକ ଇଂରାଜୀ ଶବ୍ଦ ରହୁଛି। ବେଳେବେଳେ ଇଂରାଜୀ ଶବ୍ଦ ରହୁ ମନା ନାହିଁ, କାରଣ ଶବ୍ଦ ନ ଆଣିଲେ ଗୋଟେ ଭାଷାର ଯେଉଁ ଶବ୍ଦକୋଷ ବା ଭୋକାବୁଲାରୀ ବଢ଼େ ନାହିଁ, କିନ୍ତୁ ତା ମାନେ ନୁହେଁ ଆମେ କଥା କଥାକେ ଇଂରାଜୀ କହିବା, ସେଥିରେ ହିନ୍ଦୀ ପୁରେଇବା, ସଭା ସମିତିରେ ସବୁ ହିନ୍ଦୀରେ କଥାବାର୍ତ୍ତା କରୁଛନ୍ତି, ଏଗୁଡ଼ାକ ଆମକୁ ଟିକିଏ ବାଧା ସୃଷ୍ଟି କରୁଛି ଓଡ଼ିଆ ଭାଷାରେ ଗଳ୍ପ କବିତା ଇତ୍ୟାଦି ପଢ଼ିବାରେ। ତେଣୁ ପ୍ରଥମ କଥା ହେଉଛି ଓଡ଼ିଆ ପ୍ରୀତି, ଓଡ଼ିଆ ଭାଷା ପ୍ରୀତି, ଓଡ଼ିଶା ମାଟି ପ୍ରୀତି, ତାପରେ ଯାଇକି ବିପୁଳ ସଂଖ୍ୟାରେ ପାଠକ ବଢ଼ିବେ। ସେ ଯେଉଁ କହିଲେ ଓଡ଼ିଆ ଭାଷା ପ୍ରତି ପ୍ରୀତି, ଓଡ଼ିଆ ମାଟି ପ୍ରତି ପ୍ରୀତି, ଏହା କ'ଣ କଲେ ଆଜ୍ଞା ହୋଇପାରିବ ବା ଯୁବପିଢ଼ିମାନେ ଏହାକୁ ନିଶ୍ଚିନ୍ତ ଭାବରେ ଅଗ୍ରାଧିକାର ଦେବେ? ନାଇଁ କରିବା କ'ଣ, ଶୁଣନ୍ତୁ, ଏ ସବୁ ଛୋଟ ଛୋଟ କଥା। ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏବେ ବି ମୋର ଗୋଟେ ଆର୍ଟିକଲ ବାହାରିଥିଲା ଯେ ଆପଣ ଦେଖନ୍ତୁ, ଆମ ବାହାଘରର ନିମନ୍ତ୍ରଣ ପତ୍ର ଆମେ ଓଡ଼ିଆରେ କଲେ କ'ଣ ପୃଥିବୀ ପ୍ରଳୟ ହୋଇଯିବ? ଏଠି ଆମର ବଙ୍ଗୀୟ ଭାଇମାନେ ଓଡ଼ିଶାରେ ରହିକି ବି ନିମନ୍ତ୍ରଣ ପତ୍ର କରୁଛନ୍ତି ବେଙ୍ଗଲୀରେ, ଭଲ କଥା, ଆମେ ତାଙ୍କଠାରୁ ଶିକ୍ଷା କରିବା ଉଚିତ। ଏଠି ଯେଉଁମାନେ ହିନ୍ଦୀ ଭାଷାଭାଷୀମାନେ ଅଛନ୍ତି ସେମାନେ ହିନ୍ଦୀରେ କାର୍ଡ଼ କରୁଛନ୍ତି, ଆମେ ତାଙ୍କଠାରୁ ଶିକ୍ଷା କରିବା ଉଚିତ, କିନ୍ତୁ ଆମେ ଇଂରାଜୀରେ କାର୍ଡ଼ କରୁଛୁ।
ଓମ୍ ଗଙ୍ଗାପତ୍ର ବି ଆମେ ଇଂରାଜୀରେ କରୁଛୁ। ଇଏ ସବୁ ଦୁଃଖର କଥା। କେଉଁଠି କ'ଣ ସରକାର ନିର୍ଦ୍ଦେଶ ଦେଲେ ଯାଇକି ବ୍ୟବସାୟିକ ପ୍ରତିଷ୍ଠାନରେ ଓଡ଼ିଆରେ ଲେଖାଯିବ? ଆମେ ସ୍ୱତଃସ୍ଫୂର୍ତ୍ତ ଭାବରେ ଲେଖିବାନି ଓଡ଼ିଆରେ? ଯେତେ ବ୍ୟବସାୟିକ ପ୍ରତିଷ୍ଠାନ ଅଛି, ଯେତେ ଫଳକ ଲେଖା ହେଉଛି, ଓଡ଼ିଆରେ ଲେଖିବାକୁ ଆମେ ନିଜେ କରିବାନି? ଇଏ ସବୁ ହେଉଛି ମନବୃତ୍ତିର କଥା। ମନବୃତ୍ତି ଧୀରେ ଧୀରେ ସୃଷ୍ଟି ହୁଏ। ତେବେ ଯାହା ହେଉ, ଆମମାନଙ୍କ ଭିତରେ ଯାହା ତ ରହିଛି ରହିଛି, ଆମର ପିଲାମାନଙ୍କ ଭିତରେ କେମିତି ଓଡ଼ିଆ ପ୍ରୀତି ସୃଷ୍ଟି ହେବ, ସେଥିପାଇଁ ବାପା ମାଆ ମାନେ ତାଙ୍କୁ ଇଂରାଜୀ ପଢ଼ିବାରେ ବାଧା ଦିଅନ୍ତୁ ନାହିଁ, କିନ୍ତୁ ଓଡ଼ିଆ ପ୍ରତି ଆଗ୍ରହ ତାଙ୍କମାନଙ୍କ ସେମାନଙ୍କ ମନରେ ସୃଷ୍ଟି କରାନ୍ତୁ। ସବୁ ଗପ କହନ୍ତୁ ଏବଂ ଶିଶୁ ପତ୍ରିକା ଦିଅନ୍ତୁ, ପତ୍ରିକା କିଣିକି ପଢ଼ାନ୍ତୁ, ଖବରକାଗଜ ପଢ଼ାନ୍ତୁ, ତାହେଲେ ଗୋଟେ ଓଡ଼ିଆ ପ୍ରୀତିର ବାତାବରଣ ସୃଷ୍ଟି ହେବ। ସାର୍, ଆଗରୁ ମଧ୍ୟ ଶୁଣାଯାଉଛି କି ବହୁ ଦେଖାଯାଇଥିଲା କି ବହୁ ପତ୍ରିକା ବାହାରୁଥିଲା, ଏବେ ସେ ପତ୍ରିକାର ମାତ୍ରା ଧୀରେ ଧୀରେ କମି କମି ଯାଉଛି ଓ ତା'ଦ୍ୱାରା ଯେଉଁ ଗ୍ରାହକମାନେ ମଧ୍ୟ ହୋଇଛନ୍ତି ସେମାନେ ମଧ୍ୟ କମୁଛନ୍ତି, ତା'ର ରୁଚି ମଧ୍ୟ କମୁଛି। ଏଇଟା କ'ଣ କାରଣ ହୋଇପାରେ ଓ ଯେପରି ଭାବରେ ପତ୍ରିକା ଆଗକୁ ବାହାରିବ ଓ ଗ୍ରାହକମାନେ କିଣିବେ, କ'ଣ ଆପଣ କହିବେ? ପତ୍ରିକା ବାହାରୁଛି, ଏବେ ବାହାରୁନି ତା ନୁହେଁ, ପୂଜା ସଂଖ୍ୟାରେ ବହୁ ପତ୍ରିକା ପୂଜା ବେଳକୁ ସବୁ ବାହାରୁଛନ୍ତି, କିଛି କିଛି ପଢ଼ା ହେଉଛି, ଲୋକ କିଣୁଛନ୍ତି, କିନ୍ତୁ ଆନୁପାତିକ ଭାବରେ ବଢ଼ି ନାହିଁ। ସେଥିପାଇଁ ମୁଁ ତ କହିଲି, ମୁଖ୍ୟ କଥା ହେଉଛି ଆମ ଭାଷା ପ୍ରୀତି। ଆମର ନିଜେ ଯଦି ନିଜ ଭାଷାକୁ ଭଲ ନ ପାଇବା, ତାହେଲେ ଆମେ ଓଡ଼ିଆ ପତ୍ରପତ୍ରିକା କାହିଁକି କିଣିବା? ଆଉ କିଛି ବୁଦ୍ଧିଜୀବୀ ଅଛନ୍ତି, ସେମାନେ ନିଜକୁ ବୁଦ୍ଧିଜୀବୀ ଭାବରେ ପ୍ରତିପାଦିତ କରିବା ପାଇଁ ଇଂରାଜୀ ପତ୍ରିକା ପଢ଼ନ୍ତି। ପଢ଼ନ୍ତି କି ନାହିଁ ତାଙ୍କ ର୍ୟାକ୍ରେ ରଖନ୍ତି ମୁଁ ଜାଣେ ନା। ସେମାନେ ଭାବନ୍ତି ଇଂରାଜୀ ପତ୍ରିକା ଆମେ କିଣିଲୁ ମାନେ ଆମେ ହେଉଛୁ ବୁଦ୍ଧିଜୀବୀ, ଆମେ ଇଣ୍ଟେଲେକ୍ଚୁଆଲ, ଆମେ ବେଶୀ ସବୁ ପାଠଶାଠ ଜାଣିଛୁ ଓଡ଼ିଆ, ଛି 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 ଛି। ଏମିତି ବି କିଛି ଲୋକଙ୍କ ଭିତରେ ଅଛି, କିନ୍ତୁ ସବୁଠାରୁ ବଡ଼ କଥା ପାଇଁ ମୁଁ କହିଲି, ଯେଉଁ ପିଲାମାନଙ୍କୁ ପ୍ରଥମେ ଏଥିପ୍ରତି ଗୋଟେ ଇଏ ମନୋଭାବ, ସକାରାତ୍ମକ ମନୋଭାବ ସୃଷ୍ଟି କରିବା ଯେ ମୋ ଭାଷାଟା ମୋ ପାଇଁ ଶ୍ରେଷ୍ଠ। ଫକୀରମୋହନ ଲେଖିଥିଲେ, ପଢ଼ିଲି ନାନା ଜାତି ଭାଷା, କାହିଁରେ ନମେଣ୍ଟିଲା ତୃଷା, ହେଉ ପଛକେ ଶ୍ରେଣୀକୃଷ୍ଟ, ମୋ ମାତୃଭାଷା ମୋତେ ଶ୍ରେଷ୍ଠ। ଏବଂ ଶିକ୍ଷାଦାନଟା ସବୁବେଳେ ମାତୃଭାଷାରେ ହେବା ଉଚିତ। ମହାତ୍ମା ଗାନ୍ଧୀ କହିଲେ, ଆଇ ସେଲ୍ କ୍ଲିଙ୍ଗ ଟୁ ମାଇ ମଦର ଟଙ୍ଗ ଏଜ୍ ଟୁ ମାଇ ମଦର୍ସ ବ୍ରେଷ୍ଟ। ମୋ ପାଇଁ ମୋ ମାଆର କ୍ଷୀର ଯା, ମୋ ମାଆର ଭାଷା ସେଇଆ, ମୁଁ ଦୁଇଟା ଯାକକୁ ଜାବୁଡ଼ି ଧରିବି। ଏବଂ ଇଂରାଜୀରେ ଆମେ କହୁଛୁ ଯେ ବାଣିଜ୍ୟ, ବିଜ୍ଞାନ ଆଉ ଯେଉଁ ସବୁ ରହିଛି ବୈଷୟିକ ଶିକ୍ଷା ଦିଆଯାଇପାରିବନି, ଭୁଲ କଥା। ସତ୍ୟେନ୍ଦ୍ରନାଥ ବାନାର୍ଜୀ ବୋଲି ଜଣେ ବିଶିଷ୍ଟ ପ୍ରଫେସର ଥିଲେ ଫିଜିକ୍ସର, ସିଏ କହିଲେ, ଯେଉଁ ଅଧ୍ୟାପକ ନିଜ ମାତୃଭାଷାରେ ପଦାର୍ଥ ବିଜ୍ଞାନ ପଢ଼ାଇ ପାରିବ ନାହିଁ, ତାର ଅର୍ଥ ନୁହେଁ ଯେ ତାକୁ ମାତୃଭାଷା ଜଣା ନାହିଁ, କିନ୍ତୁ ତାକୁ ପ୍ରକୃତରେ ପଦାର୍ଥ ବିଜ୍ଞାନ ଜଣା ନାହିଁ। ଏହାର ଅର୍ଥ, ପଦାର୍ଥ ବିଜ୍ଞାନ ପରି କଷ୍ଟ ବିଷୟକୁ ମଧ୍ୟ ମାତୃଭାଷାରେ ପଢ଼ାଯାଇପାରିବ, ସେଥିପାଇଁ ଆବଶ୍ୟକ ମାନସିକ ପ୍ରସ୍ତୁତି ଦରକାର ଏବଂ ପାଠ୍ୟପୁସ୍ତକ ମଧ୍ୟ ଦରକାର। ଶେଷରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ, ଯେଉଁପରି କ'ଣ ଉପଦେଶ ଦେବେ ଯେଉଁପରି ଭାବରେ ସେ ନିଜ ମାତୃଭୂମି ଓ ମାତୃଭାଷା ପ୍ରତି ତାଙ୍କର ଭଲ ପାଇବା ପଡ଼ିବ? ସବୁବେଳେ ଶୁଣନ୍ତୁ, କାହାକୁ ଆମେ ଉପଦେଶ ଦେବା ନାହିଁ। ଉପଦେଶ କିଏ କାହାକୁ ଦେଲେ ଆଜିକାଲି କିଏ ମନେ ରଖୁଛି? ଇଏ ହେଉଛି ଭାଷା ପ୍ରୀତି, ହେଉଛି ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ଆମେ ନିଜେ ନିଜେ ମାଆକୁ ଯେମିତି ଭଲ ପାଇବା ଏବଂ ମାଆର ଭାଷାକୁ ଭଲ ପାଇବା, ସେଇଟା ଆମ ଭିତରେ ସୃଷ୍ଟି ହେବା ଦରକାର। ଅଭିଭାବକମାନେ, ଏଇ ଯେଉଁ ଛୋଟ ଛୋଟ ପିଲା ଯେଉଁମାନେ କିଛି ପୃଥିବୀକୁ ଜାଣିନାହାନ୍ତି, ଜାଣିବାକୁ ପ୍ରୟାସ କରୁଛନ୍ତି, ସେମାନଙ୍କ ଭିତରେ ଭାଷା ପ୍ରୀତିଟା ସୃଷ୍ଟି କରିବା ଉଚିତ। ତାହେଲେ ଯାଇକି ଏ ଭାଷା ବଞ୍ଚିବ, ସମୃଦ୍ଧ ହେବ। ନିଶ୍ଚିନ୍ତ ଭାବରେ ଆପଣ ବିଜୟ ନାୟକ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁପରି ଭାବେ ସେ କହୁଥିଲେ ପ୍ରଥମେ ଭାଷା ବଞ୍ଚିବ, ତାପରେ ଦେଶ ବଞ୍ଚିବ, ଭାଷା ପ୍ରୀତି ନିହାତି ରହିବା ଆବଶ୍ୟକ। ଯେଉଁ ଅଭିଭାବକମାନେ ରହିଛନ୍ତି, ଯେଉଁ ବାପା ମାଆ ମାନେ ରହିଛନ୍ତି, ସେମାନେ ପ୍ରଥମେ ନିଜ ପିଲାମାନଙ୍କୁ ଭାଷା ପ୍ରୀତି ପ୍ରତି ଅବଗତ କରାନ୍ତୁ, ଯେଉଁପରି ଭାବେ ଭାଷା ବଞ୍ଚି ରହିବ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ସଞ୍ଜୀବଙ୍କ ସହିତ ଅଭିନୟ ଆଦିତ୍ୟ ନାୟକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।